ଥିଲା ମୁଁ ଶାଶ୍ୱତ ରଞ୍ଜନ ସାହୁ ପୁରୀରୁ ମୁଁ ଡିଏସଏଲ କାଠି ଦ୍ୱାରା ଏକ କ୍ରାଫ୍ଟ ପ୍ରସ୍ତୁତ କରିଛି ଏଥିପାଇଁ ମୋତେ 2 ଦିନ ସମୟ ଲାଗିଛି ଜାତୀୟ ଖେଳ ଦିବସକୁ ଭିନ୍ନ ରୂପରେ ଉପସ୍ଥାପନ ଓ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି ଏଥିରେ 690 ଡିଏସଏଲ କାଠି ବ୍ୟବହାର ହୋଇଛି ହକି ଷ୍ଟିକ୍ ଉପରେ ବିଭିନ୍ନ କ୍ରୀଡ଼ା ଉପକରଣକୁ ମୁଁ ଏଠାରେ ସ୍ଥାନିତ କରିଛି ନ୍ୟାସନାଲ୍ ହାପି ନ୍ୟାସନାଲ୍ ପୋର୍ଟ।